ହାଏ ଫ୍ରେଣ୍ଡସ୍, ମୁଁ ରଜତ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ଆଜି ପିଲାମାନେ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫର୍ ଓଡ଼ିଆ ଗ୍ରାମର ଫର୍ ଏଏସ୍ଓ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ଯାହାକି ସବୁ ରହିବ ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଏବଂ ଯେଉଁ ପ୍ରକାର କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବ ସେଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ବର୍ତ୍ତମାନ ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରିପସନ୍ ବାଟି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ପିଲାମାନେ ଯେଉଁମାନେ ଓପିଏସ୍ସି ଏଏସ୍ଓ ପାଇଁ ବା ଓଏଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆପଣମାନେ ଜଏନ୍ କରିପାରିବେ ଅନ୍ଏକାଡେମି ମାଧ୍ୟମରେ। ଆମେ 4 ତାରିଖ ବା 4 ଫେବୃଆରୀ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ ଓଏଏସ୍ ପାଇଁ, ଏବଂ 7 ଫେବୃଆରୀ ଷ୍ଟାର୍ଟ କରିଛୁ ଫଣ୍ଡାମେଣ୍ଟାଲ କୋର୍ସ ଫର୍ ଏଏସ୍ଓ ଏକ୍ଜାମ୍ ବ୍ୟାଚ୍ ନମ୍ବର 2, ଏବଂ ଓଡବ୍ଲ୍ୟୁଏସ୍ସି ପାଇଁ ମଧ୍ୟ ଆମେ ବ୍ୟାଚ୍କୁ ଷ୍ଟାର୍ଟ କରିଦେଇଛୁ 9 ଫେବୃଆରୀକୁ। ଏମିତି ବହୁତ ଗୁଡ଼ିଏ ବ୍ୟାଚ୍କୁ କଣ୍ଟିନ୍ୟୁ କରିଛି, ଆପଣ ଏ ସବୁ କ୍ଲାସ୍ କରିପାରିବେ। କେବଳ ଆପଣଙ୍କୁ ଜଏନ୍ କରିବା ପରେ ଅନ୍ଏକାଡେମି ମାଧ୍ୟମରେ 3 ମାସ ହେଉ 6 ମାସ ହେଉ 12 ମାସ ଯାହା ବି ଆପଣ ଜଏନ୍ କରିପାରିବେ। ପିଲାମାନେ ଏଠି ସବୁ ଆମାଉଣ୍ଟ ମେନ୍ସନ୍ କରିଛି। ଫାର୍ଷ୍ଟ ଆପଣଙ୍କୁ ଅନ୍ଏକାଡେମି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନ୍ଏକାଡେମି ଲର୍ଣ୍ଣର୍ ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣ ଓପିଏସ୍ସି ଗୋଲ୍ ଚୁଜ୍ କରିବେ, ଓପିଏସ୍ସି ଷ୍ଟେଟ୍ ପିଏସ୍ସି ସର୍ଚ୍ଚ କରିବେ। ଓପିଏସ୍ସି ଚୁଜ୍ କଲା ପରେ ଏଇ ଭିଡ଼ିଓ ତଳ ଗୋଟେ ମୁଁ 10% ଡିସ୍କାଉଣ୍ଟ ଲିଙ୍କ୍ ସେୟାର କରିଛି, ତା ଆପଣ କ୍ଲିକ୍ କଲା ପରେ 6 ମାସ 12 ମାସ 24 ମନ୍ଥ ଯାହା ବି ଆସିବ ତାପରେ କ୍ଲିକ୍ କରିବେ ଏବଂ ପେମେଣ୍ଟ ଅପ୍ସନ୍ ଚୁଜ୍ କରିବେ। ପିଲାମାନେ ଗୋଟେ ଅଫର୍ ଅଛି ବର୍ତ୍ତମାନ, ଯଦି ଆପଣ ଚାହୁଁଛନ୍ତି ଆଜି ଜଏନ୍ କରିବେ, ଯେଉଁମାନେ 12 ମାସ ପାଇଁ ଜଏନ୍ କରିବେ ସେମାନଙ୍କୁ 2 ମାସର ଫ୍ରି କ୍ଲାସ୍ ମିଳୁଛି। ଏ ଅଫର୍ କେବଳ 11 ଫେବୃଆରୀକୁ ଲାଗୁ ହେବ। ତେଣୁ ପିଲାମାନେ ଏଇଟା ହେଉଛି ମୋ ଫୋନ୍ ନମ୍ବର, ଯାହା ବି ଡାଉଟ୍ ଅଛି ଆପଣଙ୍କ ଜଏନିଂ ପାଇଁ ଆପଣ ଏଇ ନମ୍ବରରେ କଲ୍ କରିପାରିବେ, ଏସ୍ଏମ୍ଏସ୍ କରିପାରିବେ। ଫୁଲ୍ ସିଲାବସ୍ କଭର୍ ହେଉଛି ଏସ୍ଓ ପାଇଁ, ଓଡବ୍ଲ୍ୟୁଏସ୍ସି ପାଇଁ ଏବଂ ଓଏସ୍ ପାଇଁ ଆପଣ ଏ ସବୁ କ୍ଲାସ୍ କରିପାରିବେ ଗୋଟିଏ ଥର ଜଏନ୍ କଲା ପରେ। ବିପର୍ତ୍ତ ଶବ୍ଦର ଅର୍ଥ ନିରୂପଣ କର, ଏକମତର ବିପର୍ତ୍ତ ଅର୍ଥ କ'ଣ ହେବ? ଭିନ୍ନମତ, ଦ୍ୱିମତ, ବହୁମତ, ସମସ୍ତିକ ମତ। ଏଠି ଏକମତର ବିପର୍ତ୍ତ ଅର୍ଥ ପିଲାମାନେ ଭିନ୍ନମତ ହେବ। ଅପରାଧୀର ବିପର୍ତ୍ତ ଅର୍ଥ କ'ଣ ହେବ? ଅପରାଧୀର ବିପରୀତ ଅର୍ଥ, ଅପରାଧହୀନ, ନିରପରାଧ, ଅପରାଧ ରହିତ, ବିନା ଅପରାଧ। ଏଠି ହେବ ଅପରାଧର ନିରପରାଧ। ପୁରସ୍କାରର ବିପର୍ତ୍ତ ଅର୍ଥ କ'ଣ ହେବ? ପୁରସ୍କାରର ନିରସ୍କାର, ଅପୁରସ୍କାର, ତିରସ୍କାର, ପୁରସ୍କାର। 3 ନମ୍ବର କ୍ୱେଶ୍ଚିନ୍ ଗ ହେବ ତିରସ୍କାର। ଅନୁରାଗର ବିପର୍ତ୍ତ ଅର୍ଥ କ'ଣ ହେବ? ଅନୁରାଗର ବୈରାଗ, ଆଗ୍ରହହୀନ, ଅନୁରାଗ ବିହୀନ, ବିରାଗ। ଏଠି ଘ ହେବ ବିରାଗ। ଆବାହନର ବିପର୍ତ୍ତ ଅର୍ଥ କ'ଣ ହେବ? ବିସର୍ଜନ, ଆବାହନହୀନ, ବିନା ଆବାହନ, ଅନବାହନ। 5 ନମ୍ବର ଆନ୍ସର ହେବ ଆବାହନର ବିସର୍ଜନ। ଉଦାର ବିପର୍ତ୍ତ ଅର୍ଥ କ'ଣ? ଉଦାର, ଅନିଦାର, ଅନୁଦାର, ବିଦାର, ଉଦାରହୀନ। ଉଦାର ହେବ ପିଲାମାନେ ବିପର୍ତ୍ତ ଅର୍ଥ ଏଠି ଅନୁଦାର। ଉତ୍କର୍ଷର ବିପର୍ତ୍ତ ଅର୍ଥ କ'ଣ ହେବ? ଅପକର୍ଷ, ବିକର୍ଷ, ଅନୁକର୍ଷ, ଆକର୍ଷ। 7 ନମ୍ବର ଆନ୍ସର ହେବ ଅପକର୍ଷ, ରାଇଟ୍ ଆନ୍ସର। ଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ଅପୋଜିଟ୍ ୱାର୍ଡ। ଦେନ୍ ଆମେ ଯିବା ସମଚାରିତ ଶବ୍ଦର ଅର୍ଥ ନିରୂପଣ କର। ଆବରଣର ସମଚାରିତ ଅର୍ଥ ଘୋଡ଼ଣୀ, ଆଭରଣ, ଭୂଷଣ, ଅଳଙ୍କାର। ଏଠି ହେବ ଘୋଡ଼ଣୀ, ରାଇଟ୍ ଆନ୍ସର। ଶ୍ରବଣର ସମଚାରିତ ଅର୍ଥ କ'ଣ? ଶ୍ରବଣ, ତୋଳିବା, ଝରିବା, ବୋହିବା, ଶୁଣିବା। ଶ୍ରବଣର ସମଚାରିତ ଅର୍ଥ ପିଲାମାନେ ହେବ ଏଠି ଆନ୍ସର ଘ, ଶୁଣିବା। ଅସୁରର ସମଚାରିତ ଶବ୍ଦର ଅର୍ଥ କ'ଣ? ଅସୁରର ଦାନବ, ଭୀରୁ, ଭୟାଳୁ, ମୂର୍ଖ। 12 ନମ୍ବର କ ହେବ ଦାନବ, ରାଇଟ୍ ଆନ୍ସର। ଏକପଦୀକରଣ କର, ଏଇଟା ପରୀକ୍ଷାରେ ପଡ଼େନି। ଏଇଟା ଆମେ କ'ଣ ପାଇଁ କରୁଛେ? ଆକୁ କଲେ ଆପଣ କିଛି କ୍ୱେଶ୍ଚିନ୍ ଭ୍ରମ ସଂଶୋଧନର ଠିକ୍ ହେବ, ତେଣୁ କିଛି କ୍ୱେଶ୍ଚିନ୍ ଆକୁ କରିଦେବା। ଭ୍ରମ ସଂଶୋଧନ ପଡ଼େ ପରୀକ୍ଷାରେ ପକାଏ, ତା ଦେହରୁ କିଛି କ୍ୱେଶ୍ଚିନ୍ ଏଇ ଟାଇପ୍ର ପକାଏ। ବୁଧଙ୍କର ଉପାସକ ଏକ ପଦରେ କ'ଣ ହେବ? ଏଠି ପଚାରିନି ଯେ ମିନିଂ କୁହ। ଏକ ପଦରେ କହିଛି ବୌଦ୍ଧ। ମନୁଙ୍କର ପୁତ୍ର, ମନୁପୁତ୍ର, ମନୁଷା, ମାନବ, ମନୁପୁତ୍ର। ଏଠି ଗ ହେବ ମାନବ। ପୁରୋହିତକ କର୍ମ, ଏଇଟା ମନଙ୍କର ପଚାରିଦେବା ଆପଣଙ୍କୁ ଗୋଟେ ସୁଧି ଅସୁଧି କ୍ୱେଶ୍ଚିନ୍, କେଉଁଟା ସ୍ପେଲିଂ ଠିକ୍ କୁହ। ତ ଏଠି ଆନ୍ସର ହେବ ପୌରୋହିତ, ବୁଝିଲା ପିଲାମାନେ? ତ ସେଥିପାଇଁ ଏଇଟା ମୁଁ କରୁଛି, ଯେହେତୁ ଆପଣଙ୍କୁ ସୁଧି ଅସୁଧି କ୍ୱେଶ୍ଚିନ୍ଟା ହେଲ୍ପ କରିବ। ପିତାଙ୍କର ଭ୍ରାତା ଏକ ପଦରେ କ'ଣ? ପିତୃଭ୍ରାତା, ପିତୃବ୍ୟ, କାକା, ଦାଦା। ଏଇଟା ମିନିଂ ପଚାରିନି, ମିନିଂ ହେଲେ କାକା ହେଇଥାନ୍ତା। ଏଠି ପଚାରିଛି ଏକ ପଦ ମାନେ ଏଠି ପିତୃବ୍ୟ ହେବ। ପିଇବାର ଇଚ୍ଛା, ଏଠି ପିପାସମାନଙ୍କର ସ୍ପେଲିଂ ପଚାରିବେ ଆପଣଙ୍କୁ କେମିତି। ତ ଯଦି ଆପଣ ଏଠି କରିଥିବେ ଠିକ୍, ତ ସେଠି ମଧ୍ୟ ଠିକ୍ କରିପାରିବେ। ତ ପିପାସ ହେବ ଆପଣଙ୍କ 7 ନମ୍ବର କ ହେବ ଦନ୍ତେ ସହକାରେ ପିପାସା। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତକୁ କ'ଣ କୁହାଯାଏ? ଅଳଙ୍କାରେଷୁ ଅଳଙ୍କାରୀଣ, ଅଳଙ୍କାର ଯୁକ୍ତ, ଅଳଙ୍କାରିକ।
आंसर हम घ अलंकारिक। जी विधान करे से व्यास वैध विधाता मुरबी मुनिब उन्नीस ख विधाता जहा अति दीर्घ नुहे सुदीर्घ स्वल्प अनति दीर्घ निकट ये ग हम अनति दीर्घ। सुध शब्द टी लेख शशी स्पेलिंग पचारिची कोटा सुध शब्द सुध शब्द टी लेख पचारिची शशी रा सुध शब्द टा कौन हम आंसर हम तालबेस दीघे शशी। शुद्ध शब्द लेख सौखीन बा सौखीन कौन हम आंसर हम घ सौखीन। शुद्ध शब्द टी लेख शिक्षयत्री स्पेलिंग कौन हुए शिक्षयत्री हुए ना शिक्षयत्री हुए पैंतीस नंबर ग हम शिक्षयत्री हुए हसैकार हुए इयर। शुद्ध शब्द लेख समस्या समस्या शुद्ध कौन रूप समस्या पिला मध्ये हम आंसर हम ख समस्या दंतेश आकार समस्या हुए दंतेश ज बलाकार समस्या नु समस्या हुए। शुद्ध शब्द टी लेख स्वाभाविक ना स्वाभाविक आंसर हम स्वाभाविक। संयम को प्रकार ठीक संयम किए को संयम ठीक ये अड़तीस नंबर आप आंसर हम घ संयम ठीक। शुद्ध शब्द टी लेख सर्वजनीन कि सार्वजनीन कौन हम आंसर हम ख सर्व जनिन ये थी पे किसी इंपोर्टेंट आप क्वेश्चन जोटा कि सुधी असुधी एवं विपरीत शब्द एवं समाचारित शब्द पे नेक्स्ट पार्ट आप इंपोर्टेंट क्वेश्चन नहीं आसवि। थैंक यू।